କିଏ ସେ? ବର ବା ଆଇଥିଲେ ଆମ ଘରକୁ ଆଇଥିଲେ କିଏ ସେ? ତୁ ଜାଣିନୁ ଆଉ ନାଥ କ'ଣ ହେଲା? ଆଉ ବୋଉ ଗୁରା ବୁଢା କ'ଣ ହଇ ନଣ ଦେଇ ହଇ ନରଦେ ରହି ହଁ ନରଦେ ରହି ମୋ ବାପା ହଁ ତୋ ବାପା ହଁ ଆଇଥିଲା କାହା ପାଖକୁ? ଆଗରୁ ଆଇଥିଲା ମୁଁ ପଚରାଟା ତୋ ପାଖକୁ ଆସିଥିଲା କ'ଣ କହିଲା? କହିଲା ହଁ ମୁଁ ଯାଉଛି କୋଉଠୁ ସ୍ୱର୍ଗରୁ ଆଇଲା? କୁଦୁଡ଼ି କୁନ୍ଦକ କୁନ୍ଦକ କୁଦଙ୍ଗ ସେଠି କ'ଣ କରୁଥିଲା ମୋ ବାପା? ଇଏ ବଇଛି ବଇଛି ତତେ ପାନ ମାଗୁଥିଲା? ପାନ ଖାଇଛୁ ପାନ ବୁଢ଼ୀ ଖାଇଛୁ ତାପରେ ଗଣ୍ଡେଇ ଖାଇଛୁ ବାପା ଗଞ୍ଜି ଟାଣେ ତାର ତୁ ଗଞ୍ଜି ଟାଣିଲୁ? ମଦ ଟିକେ ପିଇଲୁନି? ମଦ ପିଇ ହଁ ଓଲରା ଯିବୁ ନା ଯିବୁନି? କାହିଁ ଯିବୁନି କାହିଁ? ଇଏ ନୁଙ୍ଗି କିଏ ଦେଇଛି? ମାଷ୍ଟର କୋଉ ମାଷ୍ଟର ଏଇ ନୁଙ୍ଗି ଦେଇଛି? କୋଉ ନୁଙ୍ଗି ଦେଖି? ଏଇ ଯୋଉ ଇଚୁକୁଲରେ ଯୋଉ କୁଲରେ ସେଇ ଛାଡ଼ ତ ଏଇ ପିଲାଟା ଛାଡ଼ବା ହଁ ଇସ୍କୁଲ ପଲାବା ହଁ ନୁଜି ଯାଇଥିଲା ନୁଜି ହଁ